ମାଲିକ ଆଜି ସକାଳୁ ସକାଳୁ ଦେଖିଲି ଇନଷ୍ଟାଗ୍ରାମରେ ଜଣେ ଭଉଣୀ କମେଣ୍ଟ କରିଛନ୍ତି, ଭାଇ ଟିକେ ଚୁନା ମାଛର ପତ୍ରପୋଡ଼ା କରୁନ। ଆଜି ତାଙ୍କ ଫରମାଇଶରେ କରିବା ଚୁନା ମାଛର ପତ୍ରପୋଡ଼ା। ମୁଁ ଆମ ଗାଁ ବଜାରରୁ ଚୁନା ମାଛ ଆଣିକି ମୋ ବୋଉକୁ ଦେଇ କହିଲି, ବୋଉ ଆଜି ଟିକେ ଚୁନା ମାଛର ପତ୍ରପୋଡ଼ା କରୁନୁ। ଜଣେ ଭଉଣୀ କମେଣ୍ଟ କରିଛନ୍ତି, ଆଉ ମୋ ବୋଉ ବି ରାଜି ହେଇ ତାଙ୍କ ସାଙ୍ଗେ ବଛାବଛି କଲା। ଆଉ ଆପଣଙ୍କ ଆଡ଼େ ଭାଇ ଏ ଚୁନା ମାଛ ରେଟ୍ କେତେ ଅଛି ଟିକେ କମେଣ୍ଟରେ ଜଣେଇବେ। ମୁଁ ତ ଆମ ଗାଁ ବଜାରରୁ ଆଣିଲି 250 ଟଙ୍କା ଦେଇକି। ତାପରେ ମୋ ବୋଉ ଗୋଟେ ଗ୍ରାଇଣ୍ଡ ଇଏରେ ନେଲା କି ଶୁଖିଲା ଲଙ୍କା, ସୋରିଷ, ତାପରେ ଗୋଟା ରସୁଣ ତାକୁ ଦେଇକି ଗୋଟେ ପେଷ୍ଟ ତିଆରି କଲା। ତାପରେ ମୋ ବୋଉ ଏଠି ସବୁ କଟାକଟି କରି ରଖିଦେଲା। ଫାଷ୍ଟ ଦେଲା ମାଛ ଉପରେ କିଛି ଦେଲା କଟା ପିଆଜ, କଟା ବିଲାତି, ତାପରେ ଗୋଟା ରସୁଣ, କଟା ଧନିଆ ପତ୍ର, ମସଲା, ତାପରେ ସୋରିଷ ତେଲ, ଚିରା ଲଙ୍କା, କିଛି ଲୁଣ ଦେଇ ମୋ ବୋଉ ତାକୁ ଗୋଳାଗୋଳି କରିଦେଲା। ଗୋଳାଗୋଳି କାମ ସରିଲା ପରେ ମୋ ବୋଉ ତାକୁ କଦଳୀ ପତ୍ରରେ ଗୁରେଇ ସାଙ୍ଗେ ସାଙ୍ଗେ ଗୁଲି ସୁତା ଚାରିପଟେ ଗୁରେଇ ଦେଲା। ଗୁରେଇଲା ପରେ ସାଙ୍ଗେ ସାଙ୍ଗେ ଆଣିଲା ଗୋଟେ ତାୱାରେ ଦେଲା ତେଲ, ତାପରେ ଥୋଇଦେଲା ମାଛ ଉପରେ ଭାଇ ଢାଙ୍କୁଣି ଦେଲା ପରେ କିଛି ସମୟ ଓଲଟା ପାଲଟା କଲା ପରେ ଆମର ରେଡ଼ି ହେଇଯାଇଥିଲା ଚୁନା ମାଛ ପତ୍ରପୋଡ଼ା। ଆମ ବୋଉ ଗୋଟେ ଥାଳିକି ଆଣିକି ଖୋଲିଦେଲା। ଖୋଲା ପରେ ଭାଇ ବାସ୍ନା ତ ବହୁତ ଭଲ ଆସୁଥିଲା। ଆଉ ଆପଣ ଚୁନା ମାଛର ପତ୍ରପୋଡ଼ା ଖାଇଲେଣି କି ନାହିଁ କମେଣ୍ଟରେ ଜଣାନ୍ତୁ।